ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ପ୍ରତ୍ୟେକ ମଣିଷ କିଛି ନା କିଛି ଚେଷ୍ଟା କରିବା ଦରକାର। ଜୀବନରେ ପ୍ରତ୍ୟେକ ମଣିଷ କିଛି ନା କିଛି ଆଘାତ ନ ଖାଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସ୍ନେହ ଭରା ଭଲ ପାଇବା, ଆଦରତା ହୃଦୟରେ ସମସ୍ତଙ୍କ ପାଇଁ ଗଢ଼ି ଦେଇଥାଏ। ଜୀବନରେ ପ୍ରତ୍ୟେକ ମଣିଷ କିଛି ନା କିଛି ତ୍ରୁଟି ଥିଲେ ମଧ୍ୟ ଅନ୍ୟର ଭୁଲକୁ ଧରି ବସନ୍ତି, ନିଜର ଭୁଲକୁ ଲୁଚେଇ ଦିଅନ୍ତି। ସେଇଭଳି ମଣିଷକୁ ବିଶ୍ୱାସ କରିବା ଅପେକ୍ଷା ସେହିଭଳି ମଣିଷଙ୍କ ଠାରୁ ଦୂରେଇ ଯିବା 100 ଗୁଣରେ ଭଲ। କାହିଁକି ନା ଶତ୍ରୁ ଗୋଟିଏ ଜିନିଷ, ଆପଣଙ୍କର ଦୁର୍ବଳତାକୁ ନ ଜାଣିବା ପର୍ଯ୍ୟନ୍ତ ଶତ୍ରୁ କେବେ ଆପଣଙ୍କୁ ଦୂର କରି ଦେଇନଥାଏ। ଠିକ୍ ସେହିଭଳି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ କହିଥିଲି ଯେ ଧନ, ଶତ୍ରୁ ଏବଂ ରୋଗ। ଆଜି ମୁଁ ଆପଣଙ୍କୁ ସେହି ଶତ୍ରୁ ବିଷୟରେ କହିବାକୁ ଯାଉଛି। ଶତ୍ରୁ ଏମିତି ଜଣେ ହୋଇଥାଏ, ଯାହାକି ଆପଣଙ୍କ ପାଖରେ ଥିଲେ ମଧ୍ୟ ଆପଣ ତାକୁ କିଛି କହିପାରନ୍ତି ନାହିଁ। ସେହିଭଳି ଶତ୍ରୁକୁ ଆପଣ ନିଜକୁ ନିଜେ ତାଠାରୁ ଦୂରେଇ ଯିବା 100 ଗୁଣରେ ଭଲ ହୋଇଥାଏ। ଶତ୍ରୁ ଭଳି ରହୁଥିବା ମଣିଷ ସବୁବେଳେ ଆପଣଙ୍କୁ ଦୁଃଖ ଯନ୍ତ୍ରଣା ଦେଖିବାକୁ ସେହି ଲୋକମାନଙ୍କୁ ଭଲ ଲାଗିଥାଏ। ଏହି କଥାଟି ଯଦି ଭଲ ଲାଗେ ବା ଏଇ ଟିପ୍ସଟି ମୋର ଯଦି ଆପଣମାନଙ୍କୁ ମନକୁ ଛୁଏଁ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।